वर्तमान समय आसी जाइछि आउ एक सोलो परफॉर्मेंस रो स्वागत करबा तांकु सी होजंती महिमा शुभलक्ष्मी महारथी Oh,
ମା ଯେତେବେଳେ ବି ଆସନ୍ତି କିଛି ନୂଆ ନେଇକି ଆସନ୍ତି ଆଉ ସମସ୍ତଙ୍କୁ ହଜେଇ ଦିଅନ୍ତି ତେବେ ଆଜି ଆମ ଜଜେସ୍ ମାନେ ହଜିଛନ୍ତି ନା ନାହିଁ ଜାଣିବା ବିଷ୍ଣୁ ସାର୍ ମହିମା ହଜେଇ ଦେଇଛନ୍ତି ଭିଜେଇ ଦେଇଛନ୍ତି ଆଉ ଜଗନ୍ନାଥ ମନସ୍କ କରିଦେଇଛନ୍ତି ବହୁତ ସୁନ୍ଦର ଗାଇଲ ମହିମା ବହୁତ ବହୁତ ଜାଗାରେ ଛୋଟ ଛୋଟ କାମ କରୁଥିଲେ ବହୁତ ସୁନ୍ଦର ଲାଗୁଥିଲା ଆଉ ସବୁବେଳେ ଟିକେ ସୁରକୁ ଜଗିବ ବହୁତ ବଢ଼ିଆ ଗାଇଲ ଧନ୍ୟବାଦ ମାନସୀ ମ୍ୟାଡ଼ାମ ବହୁତ ବଢ଼ିଆ ଗାଇଲ ଆରମ୍ଭରୁ ଯେତିକି ସ୍ମୁଥଲି ଆରମ୍ଭ କରିଲ ସାରିଲ ବି ସେତିକି ସ୍ମୁଥଲି ମୋତେ ଭଲ ଲାଗିଲା ବାକି ବିଷ୍ଣୁ ସାର୍ ଯେଉଁ କହିଲେ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଟିକେ ଲିଟିଲ୍ ବିଟ୍ ଯେଉଁ ମିଷ୍ଟେକ୍ ରହିଛି ତାକୁ ଆମେ ଆରାମସେ ଆମ ପାଖରେ ଅଛି ଆମେ ତାକୁ ସୁଧାରି ନେବା ସତ କଥା କହିବାକୁ ଗଲେ ମୁଁ ତୁମ ସ୍ୱରରେ ତୁମ ଭକ୍ତିରେ ମୁଁ ଭିଜିଗଲି ଧନ୍ୟବାଦ ମ୍ୟାମ୍ ପ୍ରଶାନ୍ତ ସାର୍ ଆପଣଙ୍କୁ କେମିତି ଲାଗିଲା ସୁନ୍ଦର ଭାବରେ ଗୀତଟିକୁ ନିଭେଇଛି ଆଉ ଗୀତର ଯେଉଁ ମୁଲାୟମ ନିଷ୍ଠା ଯେଉଁଟା ମୁଲାୟମ ଯେଉଁଟା କହନ୍ତି ମାନେ କୋମଳତା ସେ ସ୍ମୁଥଲି ନିଭେଇଛି ଗୀତଟାକୁ କଣ୍ଠରେ ତ ଯାଦୁକରୀ ଭକ୍ତି ଅଛି ତେଣୁ ଆଜିର ଯେଉଁ ପରିବେଷଣ ବହୁତ ବଢ଼ିଆ ଥିଲା ମୋତେ ବହୁତ ଭଲ ଲାଗିଲା ଥ୍ୟାଙ୍କ ୟୁ ଧନ୍ୟବାଦ ସାର୍ ପ୍ରଜ୍ଞା ସବୁ ଜଜେସ୍ ମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଲେ ଯାହାଙ୍କ ଆଶୀର୍ବାଦ ନେଇକି ତମେ ଆଜି ମଞ୍ଚ ଉପରେ ଗାଇଛ ନିଶ୍ଚିତ ଭାବରେ ନିଜ ଘର ଲୋକଙ୍କ ଆଶୀର୍ବାଦ ତ ନେଇଥିବ ନେଇଛ ନା କିନ୍ତୁ ଅନ୍ତରର ସହିତ ଥରେ ବଡ଼ ପାଟିରେ କହିଦେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମହିମା ଆଜ୍ଞା ଦିଦି ଏବେ ଖୁସି ଖୁସି ଯାଇକି ନିଜ ସ୍ଥାନରେ ବସ ଆଜ୍ଞା ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ସନ୍ ଡାଇରେକ୍ଟ ଚ୍ୟାନେଲ ନମ୍ବର 657 ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ